ଖବର ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶ ଆମେଠିରେ ଦୁର୍ବୃତ୍ତଙ୍କ ନାରକୀୟ କାଣ୍ଡ, ଘରେ ପଶି ପୁରା ପରିବାରକୁ ହତ୍ୟା। ଜଣେ ଶିକ୍ଷକ ତାଙ୍କ ପତ୍ନୀ ଓ ଦୁଇ ଶିଶୁଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଶିବରତ୍ନଗଞ୍ଜ ଥାନା ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି ଏସ୍ପି ଅନୁପ ସିଂ। ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ସୁନୀଲ କୁମାର ରହୁଥିବା ଭଡ଼ା ଘରେ ପଶିଥିଲେ ଏବଂ କେହି କିଛି ବୁଝିବା ଆଗରୁ ପରିବାର ଲୋକଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ସୁନୀଲଙ୍କ ଦୁଇ ଝିଅଙ୍କୁ ବି ଛାଡ଼ି ନାହାନ୍ତି ଦୁର୍ବୃତ୍ତ। ଘଟଣା ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏସ୍ପିଙ୍କ ସମେତ ଅନେକ ଜିଲ୍ଲାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁନୀଲ 2020ରେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ, ଏହା ପୂର୍ବରୁ ସେ ଉତ୍ତରପ୍ରଦେଶର ପୋଲିସ ବିଭାଗରେ ଥିବା ଜଣାପଡ଼ିଛି। ତେବେ ଦୁର୍ବୃତ୍ତମାନେ କିଏ, ସୁନୀଲ ଏବଂ ତାଙ୍କ ପରିବାରକୁ ଏଭଳି ନିର୍ମମ ଭାବରେ କାହିଁକି ହତ୍ୟା କଲେ ତାହା ଜଣାପଡ଼ିନାହିଁ।